के जाई एमिति काई हुए जनकु आखि खोजुथाए सपन सरेनी राति सरी जाए तमे जानी चकी प्रेम केमिति हुए प्रेम केमिति हुए ये हूँ आम प्रेमर प्रतीक मुहेली निपा तमें मो नेबी पतर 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 तुम एथर करियो मते सतर कौन प्रेम सतरे करियो मते प्रेम सतर कण समुद्रटा तमर कौन विश्वास होनी काली पूरा मु 2 क्विंटाल गड़िश माछ छाड़ी समुद्र रे जते सब गाई देखु ये सब मो गाई देखा देखो ये माइच बुझाई देखो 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 माइच की सपन भाई ये दरियाटा तुमको केमिति लागुची दरिया रे मते तमे भल लागुछ आउ की तम छडा आउ केही नी ये पानी ये कंकड़ा ये माछ तुमको कौन भल लागुनी पाटा तो सिद्धि देटा ए धन आई लव यू हे उड़ा दे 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 बापा पटु चंद्रा कोन हैं बुढ़ा बुढ़ा जानि छु नेबी समुद्रटा हो मो बापार ए माछ माने मोर यदि तू कहबू विभिन्न प्रकार माछ आनी तो पाद तले मो उजाड़ी देबी हो हो देखा चेंगा माछ गुटे धइल हो देखा गुटे चेंगा माछ धइल फूटा गोला तो गोला 2 दिन हजार देखा नहीं बढ़ जे गोला ये जाने क्या पखाड़ा दीटा खाई दिया सुकास बारे क्या गोला पखाड़ा दीटा खाई दिया भालो भालो तो पे कौन आंती देख हेलो माँ तू से साउर जीव ना हाँ बापा बापा मु कौन आपनकर पसंद नुह ए माँ ए गुटे बाप आज ता झील को पचारुची मो पुओ सांगरे तू खुशी रे रही पारिबु तो एटा चगलाटा एटा बाईयाटा एटा खेचड़ेटा तू खुशी रे रही पारिबु तो मां हाँ बापा तुम पुओ सांगरे आछि जेते बेले टिंगा मरेबी मु ना माने उल्टे दियो बहुत भल पाए तुमको बहुत भल पाए मु भी तुमको भल पाए बापा बमा पकले ना कौन है अब है दरिया को घेर लिया मैं
बाड़ी कर चला मोला बाड़ी कर चला आई तो दोरिया घेरी होगी দরিয়ার খালে বসাবে চল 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 সেই গুটিয়ে মশা ଆମ ବସ୍ को କାଖ ତଳେ କାମୁଡି ମ୍ୟାଲେରିଆ କରିଦବ। ଦରିଆ ଏପଟେ ମୋ ବାପା ଭାଇ ଦରିଆ ଏପଟେ ଜିଙ୍ଗଲ ହେଲା ମାଲୋ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ହଁ ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଆଜି ସିନା ଅଛି ଅଳିଆ ତୁଲ ଚାହିଁଲେ ବଦଳି ଯିବି ଆଜି ଏ ଦେଖ ସେ ଯୋଉ ଗଡସ ମାଛ ସବୁ ଛାଡିଥିନି ଦେଖ ଦେଖ ପୁରା ସବୁ ଇଲିଶ ହେଇଯାଇଛି ପୁରା ସବୁ ଇଲିଶ ଦେଖ ତ ଏଇ ଦେଖ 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 ଟିକେ ଭଲସେ ଧନ ଏ ଅଥର ମାନେ ହନିମୁନଟା ହେଇପାରିବ ତ କୋଉଠି ଆନିବାକୁ ଉଲ୍ଲେଖ କି ଶୁଣ ଆଣିଲା କତରୁ ଖାଲି ହନିମୁନ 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 କହି କହି ମୋ ମୁଣ୍ଡଟାକୁ ପାଇବା କରିସାରିଲାଣି ହନିମୁନ ମୋ ବାଲ୍ଟା ହବ ଖାଲି ତ ହନିମୁନ କର ହନିମୁନ କର ହନିମୁନ କର ହନିମୁନ କର ମୋ ବାଲ୍ଟା କଣ ହନିମୁନ ଏବେ ପୁରା ଟ୍ରେଣ୍ଡିଂ ରେ ଚାଲିଛି ଆଗେ ହନିମୁନ କର ତାପରେ ବାହା ଆଗେ ହବ ହନିମୁନ ତାପରେ ହବ ବାହା ହ୍ୟାଲୋ ହଁ ମା ଆପଣ କ'ଣ ବୋମା ପକାଉଛନ୍ତି ନା କ'ଣ ତୁ ଆସିବୁ ନା ଆସିବୁନି ଯିବି ଯିବି ମୁଁ ପୁରା ସ୍ୱାମୀଙ୍କ ସାଙ୍ଗରେ ପଳେଇ ଆସିଛି ଆପଣ ପୁରା କହିଲେ ହଗରା ଝିଅ ସେ ମୁତୁରା ପୁଅ ସେ ସବୁ ପଳେଇଛନ୍ତି ମୋତେ କହିଲେ ପଳେଇବା ପାଇଁ ମୁଁ ବି ପଳେଇଲି ଶେଷରେ କ'ଣ ହେଲା ତୁ ଆସିବୁନି ଦେଖ ଯଦି ତୁ ନ ଆସୁ ମୁଁ ଯିବିନି ମାନେ ଯିବିନି ମୁଁ ଯିବିନି ଯିବିନି ମାନେ ଯିବିନି ତୁ ଯେମିତି ହେଲେ ବି ତୁ ଆସ ଘରକୁ ମୁଁ ମୋ ଘଇତା ସାଙ୍ଗରେ ଆସିଛି ମାନେ ମୁଁ ଯିବିନି ମୁଁ ମୋ ଘଇତା ସାଙ୍ଗରେ ସବୁଦିନ ପାଇଁ ରହିବାକୁ ଚାହୁଁଛି ସେ ଡଙ୍ଗାବାଲା ପୁଅ ସହିତ ତୁ ପଳେଇଛୁ ମୋ ଘଇତା ସାଙ୍ଗରେ ମୁଁ ରହିମି ମୁଁ ଆକାଶ ତିଲା ରୁଣ୍ଡୁନି ଯେ ମୁଁ ଘଇତା ସାଙ୍ଗରେ ରହିମି ଏ ବାପା ଏ ଝିଅ ଆଜି ଗୋଟେ ବାପକୁ ପଚାରୁଛି ମୁଁ କ'ଣ ମୋ ଘଇତା ସାଙ୍ଗରେ ରହିଲେ ଆପଣ ଖୁସି ନୁହଁ ମୋ ଘଇତା ତ ଅଯୋଗ୍ୟ ନୁହେଁ ମୁଁ କାହିଁ ଟଲର କୁଣେ ଶୋଇମି ମୁଁ ଜାହାଜରେ ଶୋଇମି ମୁଁ ଲଙ୍କାକୁ ଯିମି ତାଇକ ସାଙ୍ଗରେ ବସିକି ହଁ ବାପା ଘଇତାର ଅଯୋଗ୍ୟ ପଣେ ମାଇ ପଶିବ ଚାକୁଣ୍ଡା ପଣେ ମୋ ଘଇତା ତ ଯୋଗ୍ୟ ମୁଁ କାହିଁ ଚାକୁଣ୍ଡା ପଣେ ଶୋଇବି ଅଜ୍ଞାନ ମୋ ବାରଟା ଖାଲି ତ କହୁଛୁ ହନିମୁନ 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 କହିଲା ଯୋଗ୍ୟ ଆଜ୍ଞା ବସ୍ ମତେ ଇମିଡିଏଟଲି ସେଠି ମାରିବି ଦରକାର ଜଷ୍ଟ ବି କ୍ୱିକ୍ ଚାଲ কিহে বটা উতরেলে দিহাতিয়া নগিলিলে পরতন্তি নচিপিলে কিহে বটা উতরেলে শଙ୍କରା ଏତେ ଡହରା ମତେ କହିଲା ଅଫିସ ସଦାକୁ ନିଜେ କୋଉଠି ପଳେଇଛି କଣ କହିବି ତାକୁ କଣ ବେ ଏମିତି ବୋବାଇ ହଉଛୁ ବେ କଣ ବେ ସୁଟ ବୁଟ ବେଜର କୋଉଠୁ ଆଣିବୁ କ ଖ ପୁଅ ତୋର ଏତେ କଥା ପଚାରିବା ଦରକାର ନୁହଁ କଷ୍ଟମର ଆସିବା ଟାଇମ ହେଇଗଲାଣି ବ୍ଲେଜରଟା ବାହାର ଚଲ ଦେ ଖାଲି ନଟ କଷ୍ଟମରକୁ ଡାକିବେ ଟାଇମ ହେଇଗଲା ହଉ ଡାକୁଛି ଧଡ଼ିଆ ଦାସ ଆଜ୍ଞା ସାର୍ ଆସ ବସ ଆଚ୍ଛା ତମ ନାଁ କ'ଣ ମୋ ନାଁ ଧଡ଼ିଆ ଦାସ କେତେ ପଢିଛ
ସାର୍ ମୁଁ ଅଙ୍ଗନବାଡି ଫେଲ୍ ସାର୍। ୱାଓ ଅଙ୍ଗନବାଡି ଫେଲ୍ ସେଇ ପିଲାଟା ଆମର ଦରକାର। ଆଜ୍ଞା ସାର୍ ମୁଁ 9 ଥର ସାର୍ ଫେଲ୍ ହେଇଛି ସାର୍। ଓ ବଢିଆ ଆରେ ଏଇ ପିଲା ଆମର ଦରକାର। ଆମର ପ୍ରୟାସ ହଉଛି ଯୋଉ ପିଲାମାନେ ଘରେ ଘରେ ଅଙ୍ଗନବାଡି ଫେଲ୍ ସେଇ ପିଲାମାନଙ୍କୁ ଚାକିରି ଦେବା ହଉଛି ଆମର ପ୍ରୟାସ। ସାର୍ ସତରେ ସାର୍? ହଁ ସାର୍ ମୁଁ ନିଶ୍ଚିତ ଚାକିରି କରିବି। ନିହାତି ସତରେ ସାର୍ ମୋ ଚାକିରି ହେଇଯିବ ସାର୍? ନିଶ୍ଚିତ। ହେ ବାଇଆ ବାତୁଆ ଏତେ ଦିନ ପରେ ତମେ ମୋ ଦୁଃଖ ଶୁଣି ପାଇଲ। ଗାଁ ଲୋକ ସବୁ କହୁଛନ୍ତି ଅଙ୍ଗନବାଡି ଫେଲ୍ କୁ ଚାକିରି ନାହିଁ। ହେ ବାଇଆ ବତୁଆ ତମେ ମତେ ଚାକିରି ଦେଇ ବହୁ ଋଣୀ କରିଦେଲ ପ୍ରଭୁ। କିନ୍ତୁ ଗୋଟେ ସର୍ତ୍ତ ଆପଣଙ୍କୁ ହେଭି ଆମାଉଣ୍ଟର ପେ କରିବାକୁ ପଡିବ। ହେଲା ଯେ ସାର୍ ହେଲେ ଚାକିରି କୋଉଠି ମିଳିବ? ଏଇ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଟଙ୍କା 25,000 ଡିପୋଜିଟ୍ କରନ୍ତୁ। ଆପଣଙ୍କୁ 7 ଦିନ ଭିତରେ ଆପଣଙ୍କର ପୋଷ୍ଟାଲରେ ଆପଣଙ୍କର ଆପଏଣ୍ଟମେଣ୍ଟ ପହଞ୍ଚିବ। ଓକେ ସାର୍ ହେଇଯିବ ତ ସାର୍ ଚାକିରି? ନିଶ୍ଚିତ ଆପଣଙ୍କ ଚାକିରି ଭାବନ୍ତୁ ପକ୍କା। ନିଶ୍ଚିତ ସାର୍? ନିଶ୍ଚିତ। ହଉ ତାହେଲେ ସାର୍ ଠିକ୍ ଅଛି। ହେ ସାର୍ ନିଅନ୍ତୁ ସାର୍। କେତେ ଏ ତ ଟଙ୍କା 25,000 ନୁହେଁ। ସାର୍ ଆଉ ଦଉଛି ସାର୍। ହେଇ ସାର୍ ହେଇ ସାର୍ ନିଅନ୍ତୁ ସାର୍। ସାର୍ ନିଶ୍ଚିତ ସାର୍ ଚାକିରି ସାର୍ କରିଦେବେ ସାର୍। ଆଜ୍ଞା ଆଜ୍ଞା ଚାକିରି ଭାବନ୍ତୁ 7 ଦିନ ଭିତରେ ଆପଣଙ୍କୁ ଚାକିରି ହେଇଯିବ ନିଶ୍ଚିତ। ଏବେ ଆପଣ ଯାଇପାରନ୍ତି ସାର୍ ନିଶ୍ଚିତ ସାର୍। ଆଜ୍ଞା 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 ସାର୍ 7 ଦିନ ସାର୍। ଆଜ୍ଞା ଯାଆନ୍ତୁ ସାର୍ କଂଗ୍ରାଚୁଲେସନ ଆପଣଙ୍କ ଚାକିରି ପକ୍କା। ଚାକିରି କଂଗ୍ରାଚୁଲେସନ ନିଶ୍ଚିତ ସାର୍। ଆଜ୍ଞା ଯାହା ହଉ ଆଜ୍ଞା। ସାର୍ ଅଙ୍ଗନବାଡି ଫେଲ୍ କୁ ସାର୍ ଚାକିରି ନିଶ୍ଚିତ ମିଳିଲା ସାର୍। ଆଜ୍ଞା ଆଜ୍ଞା ଯାହା ହଉ। ବେ ଶଙ୍କରା କଣ କହିଲୁ ବେ ଏତେ ପଇସା ଆନି ଧରିବି ଟିକେ ଦେ ତ ଜଣଙ୍କ ପାଖରେ ଏତେ ପଇସା ଦେ ତୁ ମୋ ଆସିଷ୍ଟାଣ୍ଟ ହେଇଗଲୁ ଦେଖିଲୁ ଟଙ୍କା 50,000 ଜଣଙ୍କ ପାଖରୁ ଯା ଆଉ କଷ୍ଟମର ଆସିବେ ଯା ନେକ୍ସଟ ଆଜ୍ଞା ନମସ୍କାର। ଆସ ବସ। ଆଚ୍ଛା ତମ ନାଁ କଣ ପଢିଛ? ମୋ ନାଁ ୱାର୍ଡ ମେମ୍ବର। ମୁଁ ଆଜ୍ଞା ମୁଟେ ପାଠ ପଢିନି। ଗାଁ ୱାର୍ଡକୁ କିଏ କହିଲା ମୁଁ ଫ୍ରଡ୍ କରୁଛି ବୋଲି? ହେ ପ୍ରଭୁ ମତେ ବଞ୍ଚେଇ ଦିଅ ପ୍ରଭୁ ବଞ୍ଚେଇ ଦିଅ। ଆଚ୍ଛା তুমি পাঠ পড়িলে ওয়ার্ড মেম্বর হয়েছ? তুম গাঁকু আসুবা গুড়ি বালি পক্কা ঘর গাঁ পোখরী তো খাই পারুনথিব। ନାଇଁ ସାର୍ ମୁଁ ୱାର୍ଡ ମେମ୍ବର ନୁହେଁ। ମୋ ନାଁଟା ହେଉଛି ୱାର୍ଡ ମେମ୍ବର ସାହୁ। ଓ ଇଏ ନା ତାହେଲେ ওয়ার্ড মেম্বর সাহু। ମୁଁ ତ ଏଠି କଣ ଭାବି ଦେଇଥିଲି। আচ্ছা তম না তাহলে ওয়ার্ড মেম্বর সাহু। তম পাই গোটে মাত্র ହିଁ কাম ଅଛି। କ'ଣ ସାର୍? ଆମ ଗାଁ ହାଡ଼ିଆ ଭାଇସ ମାଛ ଧରିବାକୁ ନହେଲେ ଚତୁର୍ମାସରେ ଧାନ କିଆରେ ଷେଣ୍ଢ ଗୁଡିବାକୁ ଯିବ। ସାରେ ଷଣ୍ଢ କ'ଣ କହୁଛନ୍ତି? ଷଣ୍ଢ ସହିତ ମଶା ମାଛି ସମସ୍ତଙ୍କୁ ଗୋଡ଼େଇ ଦେବେ ନା ଘରେ ଖାଲି ଚାକିରିଟା କରିଦିଅନ୍ତୁ ମୋତେ। ଆଚ୍ଛା ହଉ ତମର ଏଥିରେ କିଛି ଦରମା ନାହିଁ। ଯାହା ତମେ ଧରିବ ତମର ଅଧା ହାଡ଼ିଆ ଭାଇର ଅଧା ମାନେ ଅଧା ଦି ଅଧା। ଡୋନେସନ ଚାଖଣା ବାବଦକୁ ମହାନାଳ ପାଖ ବାପି ଭାଇ ଦୋକାନରୁ କୁକୁଡ଼ା ଗୋଳ କଷା 2 ପ୍ଲେଟ୍ ଆଉ ଭୁବନି 2ଟା। ଆଉ ଯଦି ତମେ ଡୋନେସନ ନ ଦେବ ହାଇକୋର୍ଟରେ କେସ୍ ଚାଲିବ। ନା ଯେ କଳିଙ୍ଗା ଯାତ୍ରା ହବ ଯିବୁ ନା? ର ମୁଁ ସଫଳଟା ଖାଇସାରେ। ବୁଝିଲା ଲଟ ତୋର ଆଉ ସବୁ ଗୁଣ ଠିକ ଅଛି ହେଲେ ଏଇ ଗୁଣଟା ଭାରି ଖରାପ। ବେ କୋଉଟା ଏ ସଫଳ ଖାଇବା? ନା ବେ ତୋ ମନରେ ସାଙ୍ଗ ପ୍ରତି ଟିକେ ଦୟା ମାୟା ନାହିଁ। ତୁ ଏଇ କଥା କହୁଛୁ? ଥାଉ ଆଉ ସଫଳ ଦିଟା ଦେଲ। ସଫଳ ପଇସାଟା ଦିଅ। ଆଗରୁ ତ 525 ବାକି ଅଛି। ଓହୋ ଆମେ ଗୋଟେ ଗାଁ ଛାଡି ପଳଉଛୁ ନା ଘର ଛାଡି ପଳଉଛୁ? ଆରେ ବ୍ୟାଙ୍କ ବାଲା ଲୋନ ଦେବା କଥା, ଦୋକାନୀ ମାନେ ବାକି ଦେବା କଥା, ଆଉ ତମେ କଣ ଏମିତି କହିବା କଥା? ଓହୋ ଭାଉଜ ଆରେ ଏଇ ଗାଁରେ ମୋ ଆଧାର କାର୍ଡ, ଏଇ ଗାଁରେ ମୋ ପାନ କାର୍ଡ, ଏଇ ଗାଁରେ ମୋ ରାସନ କାର୍ଡ, ଆଉ ତମେ ଯଦି ଏମିତି କହୁଛ ମୋ ରାସନ କାର୍ଡକୁ ନେଇକି କଣ୍ଟିନ୍ୟୁ ଚାଉଳ ଉଠେଇ ଦେବ ମହାଳ ମାଣ୍ଡା ନା କଣ କହୁଛ? ହଁ ଭାରି ଦେଲା ବାଲା ଆଉ। ଶୁଣ ମୁଁ ଗୋଟେ ଆଭିଜାତୀୟ ବଂଶର ପିଲା, ଏମିତି କଣ କହୁଛ? ନିଅ ଘର 25 500 ରହିଲା। ମୁଁ ଆସେ 38 ତାରିଖ ଆସିଲେ ତମର ଆଉ 500 ଦେଇଦେବି। ନିଅ ଆସୁଛି ଭାଉଜ। ନଟ ନଟ ଆଉ ସଫଳ ପଇସାଟା?
ଆରେ ଭାଉଜ ଗାରେଇ ଦିଅ 38 ତାରିଖରେ ପାଇଯିବନି ଲଟ ପଳା ଯିବା କହିଲା କଣ ନା 38 ତାରିଖ ଏତେ ଟାଉଟର ମାନେ ଦେଶଟାକୁ ଖାଇଯିବେ ହେ ମୁଁ ଗୋଟେ ଟାଉଟର ଲାଇକ୍ ସବସ୍କ୍ରାଇବ ମତେ କର ମୁଁ ଗୋଟେ ଟାଉଟର ଲାଇକ୍ ସବସ୍କ୍ରାଇବ ମତେ କର ଆରେ ଲାଇକ୍ ସବସ୍କ୍ରାଇବ ନ କରିଲେ ଚଳିତ ପୁରୁଷ ହେବି ଟାଉଟର ମୁଁ ଗୋଟେ ଟାଉଟର ଲାଇକ୍ ସବସ୍କ୍ରାଇବ ମତେ କର ଏରକ ଗାଁରେ ଗୋଟେ ବାହାନି ଦୋକାନୀ ବୋଲି ଗୋଟେ ଜିନିଷ ନାହିଁ ଏ ଖରା ବେଳଟାରେ ଏଇ ଗଛ ହିଁ ମୋର ସାହାରା ଗଛ ମୂଳେ ଠିଆ ହେଇଯାଏ ଟିକେ हेलो अरे तुमको परा मु कहिथिले आसीबाकू अरे तुम आसलन जे अरे तुम कोन पाई टेंशन नोचो अरे मो पाखरे कोनो पैसा रो अभाव अछि बुरा बुरा पैसा मो पाखरे हां बुरा बुरा पैसा हो तुम आसो 5 लाख टका नै छिबो अरे झियो बाहागर कर कोडी कोन दरकार पड़ी तुम आसो नै जे मुसे पाटर चढ़ाई छी हाँ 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 अच्छी अच्छी अरे खरा भी झाड़ बहुत हाँ हाँ तुम 5 रुपया मुझे मठाड़ी रास्ता नहीं से रास्ता चढ़ हाँ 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 भारी गरम तुम आस आस हमरे तुम आस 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 पात्र तो नहीं आस हाँ हाँ भाई ମୁଁ ତ କଥା କହିବି ବୋଲି ଭାବୁଥିଲି हाँ को ନା ତମେ ଖରା ଆଗ ତ କଣ କହିବି ना खराब कहीं भाभी को ଭାଇ ତମର ମଦ କାଉଣ୍ଟର ଅଛି ନା ତମେ ମଦ ବେପାର କରୁଛ कहीं कौन बालेश्वर गाँ गाँ बोली कि बाल बेपार कर ତାହେଲେ ଏତେ ପଇସା ତମ ପାଖରେ କୁଆଡେ ଆସିଲା ଲୋକଙ୍କୁ ଦଉଛ मो बापा जने विश्व बैंक मैनेजर आसुको दरमा 12 लाख टका दरमा 12 ଲକ୍ଷ ମୁଁ ଜଣେ ଗୋଟେ ମଧ୍ୟ କଣ ବାହାଘର ମଧ୍ୟସ୍ଥି ସେଥିରେ ପୁଣି ଏତେ ଟଙ୍କା ଆରେ ନା ନା ତମେ ଯୋଉ ଭଳିଆ ଭାବୁଛ ସେଇ ଭଳିଆ ନୁହେଁ ମୁଁ ଜଣେ ପଇସା ଦବା ନବାର ମୁଁ ମଧ୍ୟସ୍ଥି କରେ ଯେମିତି କି ଗୋଟେ ଗରିବ ଧନୀକ ମଧ୍ୟରେ ମୁଁ ମଧ୍ୟସ୍ଥି କରେ ଗୋଟେ ରୋଡ ପତିରୁ କରୋଡପତି ହେବା ପାଇଁ ମୁଁ ମଧ୍ୟସ୍ଥି କରେ ଯେମିତି କି ତମେ ଟଙ୍କା ମତେ 5000 ଦିଅ କାଲିକି ଦେଖିବ ମୁଁ 3 ଡବଲ କରିକି ଦେବି ଟଙ୍କା 15,000 ହାତର ସେଇଭଳିଆ ମୁଁ ବିଜନେସଟା ଭାଇ ତମେ କଣ ପଇସା ଛାପୁଛ କି ତମେ ସବୁ ଯେ ଗରିବକୁ ସେଇ ଗରିବ ହିଁ କାହିଁକି ତମ ମନରେ ପୁରା ଏଇ କପଟ ଆରେ ରେ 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 ଆରେ ରେ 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 ଶଙ୍କରା ତୁ ଏ ମୋ ନାତୁଣୀ ଯାଇକି ବନେଇ ଦେଲୁଣି ବକରା ତୋର ଆଉ କିଛି କାମ ଧନ୍ଦା ନାହିଁ କି ରେ ଅନେଇଲୁ ପିଟିବୁ ପକେଇକି ଚାଲିବୁ ପକେଇକି ଯା ଯା ତୋ ବାପା ଜଣେ ବିଲକୁ ଡାକିଲାଣି ଧାନରେ ବିଷ ପକେଇବୁ ତୋ ଜୁଆ ନାଗିକି ବିଲରେ ଧାନ ଖାଇଗଲାଣି ଇଏ ଏଠି ଆସିକି କହିଲା ମୋ ବାପାର ଲକ୍ଷ ଲକ୍ଷ ଟଙ୍କା ଦରମା ଭାଇ କୁଆଡୁ କୁଆଡୁ ଆଉ ତବେ ତମେ ସବୁ ଶୁଆଟା ଆଉତର ବାପାରେ ବାଟିଆ ଚାଲ ଚାଲ ଘରକୁ ଯିବା ଚାଲ ଚାଲ ଗାଁର ଚାଲ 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 ପଡିଯିବି ବୁଢା ଲୋକ ଟିକେ ଦେଖିକି ନେବୁ ନେବୁ ପଡିଯିବି ଚାଚା ମୁଁ ଆଜି ନୂଆ ଆଇଥିନେ ତତେ ତ ସିଏ ବକରା ବନେଇଥାନ୍ତା ପଇସା ପତ୍ର ବାପା ଦେଇଥିଲି ନାଇଁ ନାଇଁ ମୁଁ ସେ ଭୁଲ କରିବି ହଉ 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 ଚା ଚା ଘରକୁ ଯିବା ଚା কিহে বটা উতরেলে দিহাতিয়া নগিলিলে পরতন্তি নচিপিলে কিহে বটা উতরেলে। हेलो हाय नमस्कार मु आपणकर सही कलाकार छोट कलाकार गाँरु गाँर पल्ली बण आंब छोट कलाकार आपण वीडियो पूरा देखु स्किप जमार भी करतुनि लाइक शेयर कमेंट करने जमा भी भूलें आपण आपण भल पाइबा जोगे आज आम
हसी हसबार प्रयास आमर यूट्यूब पागल चैनल रे आपण देखिबे निहाती देखिबे शेयर करंतु कमेंट करंतु सब्सक्राइब करंतु वीडियो स्किप करिवेनी आपण जमा কথা एते देरी ना कथा कोइ बोली भाबुत अरे हे सपना भाई भली कोनो एइटा भी नहीं जाई पारे ହଁ ଭଲ କୁହ अरे हे सपना सपना के साइड आइला गोटे अरे बकैना तुम्हें पर मते ओ बाबा आला कथा कहजी डांगर पड़ दे देखु तो दर्शक बंधु सपना कह